ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କ ଆମ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଚାଲୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି ତାହା ପୂର୍ବରୁ ରିକ୍ୱେଷ୍ଟ ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଗୁଡ଼ି ବହୁତ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଆମେ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼୍ କରିବୁ ଚାଲୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ

ক্লাছ অষ্টম ষ্টাণ্ডাৰড লাঙেজ টেষ্ট দুই হাজাৰ চাবিছ ছেকেণ্ড ইন ওড়িয়া মেনি ডাউনলোড আপ্লিকেশ্যন ফৰ্ম ইনষ্ট্ৰকটেড অন ভিজিট দ ৱেবচাইট এই ৱেবচাইট্ৰে আপ এই ফৰ্ম টি কাঢ়িব একৈশ দছ দুই হাজাৰ চৌবিশ আপ্লিকেশন ফুল ডিউল ফিল্ড ইন অল ৰেছপেক্টেড এলং ৱিথি ৰিকেষ্ট ফি চুড বি ডিপজিটেড ইন দ ৰেস্পেক্টিভ জোনাল অফিচৰ অফ দ বোৰ্ড ଲୋକେଟେଡ଼୍ ଆଟ୍ କଟକ ଭୁବନେଶ୍ୱର ବ୍ରହ୍ମପୁର ବାଲେଶ୍ୱର ଜୟପୁର ଆଣ୍ଡ ସମ୍ବଲପୁର ଆଜ୍ ପଡ଼ ଦ ଡିଟେଲସ୍ ମେନ୍ସନ୍ ବିଲୋ ତ କ'ଣ ଅଛି ଦେଖନ୍ତୁ ଯେଉଁ ଫି ଗୁଡ଼ିକ ପଡ଼ିବ ସିଙ୍ଗିଲ୍ ସବଜେକ୍ଟ କ୍ଲାସ୍ ଏକ୍ସ ଷ୍ଟାଣ୍ଡାର୍ଡ଼ ପାଇଁ ଚଉଦଶହ ହାପ ଇୟର୍ଲି ଲାଙ୍ଗୁଏଜ୍ ଟେଷ୍ଟ କ୍ଲାସ୍ ଅଷ୍ଟମ ହେଉଛି ନଅଶହ ଅନ୍ ବିଫୋର୍ ତିରିଶ ଦଶ ଦୁଇହଜାର ଚବିଶ ପୂର୍ବରୁ ତ ଯେଉଁ ଫିଟି ଥିଲା ତାହା ବର୍ତ୍ତମାନ ଏଠାରେ ଆସିସାରିଛି ଫି ଆଣ୍ଡ ଡେଟ୍ ଅଫ୍ ସବମିସନ୍ ଅଫ୍ फर्म विदाउट फाइन इनक्लुडिङ कस्ट अफ आप्लिकेसन फर्म तापर रे विफर पाँच एघार दुई हजार चबिसे त अधिक देखंतु फी अछि सिंगल सब्जेक्ट क्लास एक्सटाण्डाड जोगुडा षोलश टा जो चौध थाोलश होला एपटे हो नस तो डेट एग्जामिनेशन रिटेन ओरल 8टा एएम रु 10टा 30 एएम पर्यंत हबो সিংল চবজেক্ট যি ক্লাছ এক ষ্টাণ্ডাৰডপাইফাৰলি লাঙুৱেজ টেষ্ট অষ্টম শ্ৰেণী আঠটা এম ৰু নটা এম পৰ্যন্ত হ'ব তথাৰে দেখি পাৰিব চেকেণ্ডেৰী বোৰ্ড অফ চেকেণ্ডাৰী এজুকেচন ওড়িশা কটক তাৰে দেখি নিাৰ ডেট অঁ আপোনাৰ একৈছ দছ দুহাৰ চৌবিশেৰে এইটাক ৱেবচাইট অঁ ডব্লু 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 বি এছ চি ওড়া ডট এ টি ডি

ତ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ଵାରା ହୋଇଥିବା ରାଜସ୍ୱ ନିରୀକ୍ଷକ ଆର୍ଆଇ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଅମିନ ସୁପରଭାଇଜର ନିଯୁକ୍ତି ପରୀକ୍ଷା ବାତିଲ ଜିଦିରେ ପରୀକ୍ଷାର୍ଥୀ ଅଟଳ ରହିଛନ୍ତି ତେଣୁ ଏମାନେ ଲିଙ୍କ୍ ରୋଡ଼୍ ପୋଷ୍ଟ ଅଫିସରେ ଆଜି ଶହ ଶହ ସଂଖ୍ୟକ ପରୀକ୍ଷାର୍ଥୀ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇଛନ୍ତି ଏକ ଘରୋଇ ସଂସ୍ଥା ଦ୍ୱାରା ଅନଲାଇନ୍ରେ ରାଜ୍ୟବ୍ୟାପୀ ହୋଇଥିବା ଏହି ନିଯୁକ୍ତି ପରୀକ୍ଷାର ବାତିଲ କରି ପୁନଃ ପରୀକ୍ଷା କରାଇବା ଲାଗି ରାଷ୍ଟ୍ରପତିଙ୍କୁ ପରୀକ୍ଷାର୍ଥୀଙ୍କର ଚିଠିରେ ନିବେଦନ କରିଛନ୍ତି ତେଣୁ রাষ্ট্রপতি ঠিকা রাজ্যব্যাপী পরীক্ষার্থী মানে চিঠি পঠাই বলে ওড়শা এনগেজড কনফরেসন সংগঠনর অভাবক বিভূতিভূষণ মহাপাত্র তেমন কত মাত্রে আমার রাষ্ট্রপতি যহমি দ্রৌপদী মুর্মু তো সে কত মাত্রে এখন গুরুত্ব দে গোটে প্রশ্ন নিশ্চিত ভাবে আশা আ বিশ্বাস নেই সে চিঠি করুক নিশ্চিত ভাবে তাঁকর উত্তর মিল চলুন দেখবা নেক্স নিউট কখন অ্যুইটাই দেখুন জেলা ভিত্তিক নিযুক্তি আন্দোলন ଦ୍ୱିତୀୟ ଦିନରେ ତିନିଶହ ଏକସ୍ତରୀ ସ୍କୁଲକୁ ଗଲେଣି ଛାତ୍ରଛାତ୍ରୀ ତ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ସେଇ ହରତାଳ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ଡାକୁ ନାହାନ୍ତି ଯେଉଁମାନେ ଶିକ୍ଷକମାନେ ନୂତନ ଭାବରେ ଯାଇଛନ୍ତି ସେଟାକୁ ତାଙ୍କୁ ଘରଟିଏ ମିଳୁନାହିଁ ଏ ଗୋଟିଏ ଅବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ଚାଲିଛି ତେଣୁ ଏହା ପ୍ରତି ପ୍ରଶାସନ ଦାୟିତ୍ୱବାନ ହେବା ଆବଶ୍ୟକତା ଅଛି ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଏ ବିଷୟରେ ବସି ଆଲୋଚନା କରି ତା'ର ସନ୍ତୋଷଜନକ ସମାଧାନ କରିବାଟା ବହୁତ ଶ୍ରେୟସ ତେଣୁ ଏଭଳି ପରିସ୍ଥିତି ହେଲେ କୁନି କୁନି କୋମଳମତୀ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାହତ ହେବ ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି ଏଠି ଆର୍ଆଇଙ୍କୁ ମାଡ଼ି ବସିଲେ ଭିଜିଲାନ୍ସ ଏହା ଗୋଟିଏ ଦୁଃଖଦ ଘଟଣା ଜମି ମ୍ୟୁଟେନସନ୍ ପାଇଁ ଲାଞ୍ଚ ନେଉଥିଲେ ଦେଖନ୍ତୁ ଆପଣମାନେ ସରକାରୀ ଚାକିରିଟେ କରିଛନ୍ତି ସରକାରଙ୍କ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ବେତନ ମିଳୁଛି ତାପରେ ଯଦି ଆପଣ ଏଇଭଳି କାର୍ଯ୍ୟକ୍ରମ କରିବେ ତାହେଲେ ଏହିଭଳି ଦଣ୍ଡ ପାଇବେ ଆଉ ତାହା ଯଦି ପ୍ରମାଣ ହେବ ତାହେଲେ ଆପଣ ସବୁଦିନ ପାଇଁ ଚାକିରୀକୁ ହରାଇବେ ତେଣୁ ଏଭଳି କାହିଁକି ଆପଣ ବାରମ୍ବାର କରନ୍ତି ଲୋଭବଶତ ହୋଇ ତେଣୁ ଏହା କରିବା ଆଦୌ ଠିକ୍ ନୁହେଁ ତେଣୁ ଦଣ୍ଡ ପାଇବାଟା ନିଶ୍ଚିତ ଏଥିରେ ସନ୍ଦେହ ନାହିଁ ଚାଲନ୍ତୁ ଦେଖିବା ନେକ୍ସଟ ନୁଇଟି କ'ଣ ଅଛି ଦଶହରା ଛୁଟି ପରେ ଖୋଲିଲା ସ୍କୁଲ ଶ୍ରେଣୀଗୃହରେ ଶୋଇଲେ ପ୍ରଧାନ ଶିକ୍ଷକ ଏହା ମଧ୍ୟ ଗୋଟିଏ ଦୁଃଖଦ କଥା ଏଇଠି ଅଛି ଦେଖନ୍ତୁ ଝରିଗାଁର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁପୁଗାଁ ପଞ୍ଚାୟତର ଡେଙ୍ଗାବୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ ମଧ୍ୟାହ୍ନ ପ୍ରାୟ ସାଢ଼େ ବାରଟା ବେଳକୁ ଶ୍ରେଣୀଗୃହ ଚଟାଣ ଉପରେ ନିଘୋଡ଼ ନିଦରେ ଶୋଇଥିଲେ ପ୍ରଧାନ ଶିକ୍ଷକ ସାନୁଭଦ୍ରା ପେଟ ଉପରେ ଅନ୍ ହୋଇ ରହିଥିଲା ମୋବାଇଲ୍ ଏ ସମ୍ପର୍କରେ ସ୍ଥାନୀୟ ଲୋକ ଗଣମାଧ୍ୟମକୁ ଜଣାଇଲା ପରେ ପଦାକୁ ଆସିଥିଲା ଏ ଦୃଶ୍ୟ ଦଶହରା ଛୁଟି ପରେ ଆଜି ସ୍କୁଲ ଖୋଲିଥିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନକ୍ରମେ ଆଜି ବ୍ଲକର ଅଧିକାଂଶ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ପଠାଇ ନଥିଲେ ଅଭିଭାବକ ଏହି ସ୍କୁଲ ମଧ୍ୟ କୌଣସି ପିଲା ଆସିନଥିଲେ ଏଭଳି ସୁଯୋଗ ହାତଛଡ଼ା କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ ଯାହା ବି ହେଉ ଏଭଳି ସ୍କୁଲ ଭିତରେ ଆଦୌ କରିବା କଥା ନୁହେଁ ଆଉ ଦ୍ୱିତୀୟ କଥା ହେଉଛି ଏଠାରେ ଆଉ ଗୋଟେ ଅଛି ଏ ସମ୍ପର୍କରେ ପଚାରିବାରୁ ପିନ୍ଧିଥିବା ପୋଷାକକୁ ଦେଖାଇ କହିଥିଲେ ଯେ ୟୁନିଫର୍ମ ତ ୟୁନିଫର୍ମ ପାଇଁ କୌଣସି ବ୍ୟବସ୍ଥା ନାହିଁ ତାହା ତ ଅଲଗା କଥା ଶିକ୍ଷକ ଯେଉଁ ଡ୍ରେସ୍ ପିନ୍ଧିକି ଗଲେ ବି ଶାଳୀନତା ଭିତରେ ଯିବାର ଅଛି ୟୁନିଫର୍ମ ପାଇଁ ବାଧ୍ୟବାଧକତା ନାହିଁ ତେଣୁ ତାହା ତ ଅଲଗା କଥା କିନ୍ତୁ ସେ ଯାହା କରିଛନ୍ତି ଶ୍ରେଣୀଗୃହରେ ଶୋଇବାଟା ସେଇଟା ତାଙ୍କର ଭୁଲ ଅଛି ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଓ ଦାୟିତ୍ୱଭାର ଗ୍ରହଣ କରିଛନ୍ତି देखा जाऊ परी पर्याय कौन तापे आम निश्चित भाव में पहुंचाई चल देखिए नेक्ट न्यूज कौन अच्छी न्यूज टी अच्छे देखते तो अफिस् अफ आफ द ब्लक एजुकेशन अफिसर नीलगिरी तो ये कौन दे प्रोसीडिंग ड्रफ चार्जेस बर्षा लेंका आसीस्टाट टीचर जगन्नाथपुर प्राइमरी स्कूल इज हियर बाय सस्पेंडेड फ्रॉम हिज ड्यूटी आंड रेस्पन्सबिलिटी ओथ इमीडिएटली अफेक्ट ତ ଦେଖନ୍ତୁ ଏଠାରେ ସତର ଦଶ ଦୁଇ ହଜାର ଚବିଶରେ ଚିଠିଟି ଅଛି ସତେଇଶହ ଛଅସ୍ତରୀ ଅଛି ବ୍ଲକ୍ ଏଜୁକେସନ୍ ଅଫିସର ନୀଳଗିରିରୁ ଆସିଛି ତ ଯେଉଁ ଅଛନ୍ତି ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଏଠାରେ ସସ୍ପେନ୍ସନ୍ ଅର୍ଡ଼ରଟା ଅଛି ତେଣୁ ତାହାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଏଠାରେ ତାଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ନୀଳଗିରିର ଯିଏ ଅଛନ୍ତି ସେ ତାଙ୍କୁ ଦେଇଛନ୍ତି ତେଣୁ ଏଇ କାହିଁକି ଇଲିଗାଲି ଭାବେ ଦିଆଗଲା କିଭଳି ଭାବରେ ଦିଆଗଲା ଛୁଟିରେଟା ଦିଆଯାଇଛି ତ ଏହା ଗୋଟିଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ରାଜ୍ୟବାସୀଙ୍କ ମନରେ ତେଣୁ ଏହାକୁ ଗୁରୁତର ଭାବରେ ସରକାର ବୁଝିବା ଆବଶ୍ୟକତା ଅଛି କ'ଣ ଏଥିରେ ଅଛି ଦ୍ୱନ୍ଦ୍ୱତା ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି ଏଇ ନ୍ୟୁଟି ଅଛି ଦେଖନ୍ତୁ ବିଲ୍ ମିଳିଲାନି ବୋଲି ବାରଣ୍ଡାରେ ପଢ଼ିଲେ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ତାଲା ପକାଇଦେଲେ ଠିକାଦାର ଏହା ଗୋଟିଏ ଦୁଃଖଦ ଘଟଣା ଗୋଟିଏ ଅବାନ୍ତର ଘଟଣା ଯାହାକି ଦେଖନ୍ତୁ ତିଗିରିଆ ବ୍ଲକ ସୋମପଡ଼ା ପଞ୍ଚାୟତର ବିଡ଼ି ଶ୍ରମିକ ବିଦ୍ୟାଳୟରେ ଆଜି ଅଭାବନୀୟ ଘଟଣା ଘଟିଛି ଫାଇଭ୍ ଟି ଯୋଜନାରେ ବିଦ୍ୟାଳୟରେ ଉନ୍ନତିକରଣ ଓ ଶ୍ରେଣୀଗୃହ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାର କାର୍ଯ୍ୟରେ ବିଲ୍ ପାଉନଥିବା କାରଣରୁ ଶ୍ରେଣୀଗୃହରେ ତାଲା ପକାଇ ଦେଇଥିଲେ ଫଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଟାଣ ଖରାରେ ବାରଣ୍ଡାରେ ବସି ପାଠ ପଢ଼ୁଥିଲାବେଳେ ଦେଖିବାକୁ ମିଳିଛି ଏହାକୁ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସମେତ ଅଭିଭାବକ ଓ ଅଞ୍ଚଳବାସୀ ବିରୋଧ କରିବାରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ତେଣୁ ପ୍ରକାଶ ଥାଉ କି ସୋମପଡ଼ାସ୍ଥିତ ବିଡ଼ି ଶ୍ରମିକ ବିଦ୍ୟା ନିକେତନ ନବମ ଶ୍ରେଣୀରେ ତେଷଠି ଓ ଦଶମ ଶ୍ରେଣୀରେ ପଚାଶ ଜଣ ଏହିପରି ମୋଟ ଶହେ ତେର ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଗତ ସାଧାରଣ ନିର୍ବାଚନ ପୂର୍ବରୁ ଫାଇଭ୍ ଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତରିତ ନିମନ୍ତେ ତତ୍କାଳୀନ ସରକାର ଚବିଶ ଲକ୍ଷ ପଚାଶ ହଜାର ଟଙ୍କା ଅନୁଦାନ ପ୍ରଦାନ କରିଥିଲେ ତେଣୁ ଯେଉଁ ଠିକାଦାରଟି ନେଇଥିଲେ ସେ ଠିକାଦାର ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରିଥିବା ବିଲ୍ଟି ନ ମିଳିବାରୁ ସେ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଯାହାକି ସାଧାରଣ କୁନି କୁନି ଛାତ୍ରଛାତ୍ରୀମାନେ ସେମାନେ ବାରଣ୍ଡାରେ ବସି ପାଠ ପଢ଼ିଲେ ତେଣୁ ଏହା ଗୋଟିଏ ଦୁଃଖଦ କଥା ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଯେଉଁ ଠିକାଦାରଟି କାର୍ଯ୍ୟ ନେଇଥିଲେ ତାଙ୍କର ଠିକ୍ ସମୟରେ ତାଙ୍କ ଅନୁଦାନଟି